फ्रेंड्स नमस्कार ओम साई राम देखु सका नित्यकर्म सारी ब्रश करवा गाधवा घर घर पोछवा ठाकुर पूजा करवा सब कम करसली सका टीफिन करी उपमा उपमा भी मो अगधुआ खाई देहटा टे का भल लगुनि दुर्बल दुर्बल लगुच उपमा खाई अगधुआ खाई गाधनी झीओ भी ठाकुर पूजा मुझे करनी झील ठाकुर पूजा करा गाधनी मुझे खाली घर दुआ घर दुआ पोचिकी गाधनी आसली ये सका आज भात बसई भात बसई दे कि पानी पुरेदी कि थंडा होगा पा पुरेली चा कर सारापर भात बसईली पानी पुरेदी से पखाल सज पखाल आलु भर्ता करी शाग भजा भाजबी आउटे से जो लंबा लंबा लंका जो नो ये लंका से टे बेसन दे कि भाजबी या करी रात जदि हुए कौन टे छोले भिजे रात छुआ कौन करदेवी आई ओडिया भात गरम भात करनी गरम रे कहीं देहटा कहीं असुस्थ लगुच भल लगुनि कहीं दीदी जान का भी रोष करने इच्छा ना बाध्यबाधकतार कली आज मुझे आज पचार घरे पखाल कले खाइब ना ना से कहे हाँ पखाड़ कर दि पखाड़ करदे पखाड़ खाइद रोचे चलतु शागटा मड़ा कर शागटा बाहर कर मड़ा कर रसुण लंका शुक्रिया लंका बेसी रहीटा तीन टाइम छोट छोट
ଟିକେ ଫୁଟଣ ପକେଇ ଦେଉଛି। ଦେଖନ୍ତୁ ରସୁଣ ଛେଚିକି ରଖିକରି ଦେଇଦେଉଛି। ଶାଗଟା ହେଇଗଲା। ଦେଖନ୍ତୁ ଭଜାଟା ଏମିତି କଲି। ଭଜା ସରିଲା ପରେ ସରିଲା ଦେଖନ୍ତୁ ଛୋଲେ ଭେଜି ହେଇଛି ରାତି ପାଇଁ। ବେସନଟା ହେଇଥିଲେ ଭଲ ହେଇଥାନ୍ତା। ଆଉ ଯେଉଁଦିନ ଆଗତରେ ଭାଜିଥିଲି ବେସନ ଦେଇ ଆସିଥିଲି। ଅଳ୍ପ ତେଲରେ ଫ୍ରାଏ କରୁଛି ସେ ନେଇ ଟାଇମ୍ ଲାଗୁଛି। କେତେ ମୁଁ ଭାତ କଲେଣି ତା ଦେହରେ ଗରମ ବି ଯାଇନି ଛାଡ଼ିନି। ଦେଖନ୍ତୁ ପଖାଳ ଶାଗ ଭଜା ଆଳୁ ଭର୍ତ୍ତା ଯେଉଁ ଲମ୍ବା ଲଙ୍କା ବେସନ ଦେଇକି ଭାଜିଛି ଆମ୍ବ ପଖାଳ ଦେଇଦେଉଛି ଖାଇବା ପାଇଁ। ଆଗେ ପୁଅକୁ ଦେଇଦେଉଛି ତାପରେ ଆମେ ସମସ୍ତେ ଖାଇବୁ। ଦେଖନ୍ତୁ ଛୋଲେଟା ବସାଉଛି ବଏଲ କରିକି ଛୋଲେଟା ରଖିଦେଇଥିଲି। ଟିକେ ଚା ପତି ଦେଇକି ଇଏ କରିଛି ବଏଲ କରିଛି ପିଣ୍ଡି ଛୋଲେ କରିଛି ଆଜି। ମାମା ଆଳୁ ଦେବି ଏଥିରେ ପିଆଜ ବାଟି ଦେଇଛି। ପିଆଜ ଆଉ କାଟି ନେବି ସେମିତି କରିଦେଉଛି। ଆଳୁ ଦେଇଦେଉଛି ଗୋଟେ ଆଳୁ ଫୁଟେଇକି ରଖିଦେବି। ଟିକେ ହଳଦୀ ଗୁଣ୍ଡ ଦେଇଦେଉଛି। ଟିକେ ଲଙ୍କା ଗୁଣ୍ଡ ଦେଇଦେଉଛି ଆଉ ଟିକେ ଧନିଆ ଗୁଣ୍ଡ ଦେଇଦେଉଛି। ଧନିଆ ଗୁଣ୍ଡ ବେଶୀ ଦେଉନି କମ୍ ଟିକେ ଦେଉଛି। ମସଲାଟା ଭାଜି ହେଇଗଲା। ଟିକେ ବଟା ମସଲା ଦେଇଦେଉଛି ଅଦା ଟମାଟର ପିଆଜ ରସୁଣ ଜିରା ପେଷ୍ଟ କରି ରଖିଥିଲି। ଛୋଲେର ପାଣି ପକେଇ ଦେଇଛି। ଘୋଡ଼େଇ ଦେଇକି ଆଉ ଥରେ ଘୋଡ଼େଇ ଦେଉଛି। ମସଲାଟା ଭାଜି ହେଇଗଲା। ଏ ଛୋଲେ ଦେଇଦେଉଛି ଦେଖନ୍ତୁ କଡ଼େଇରେ ଓଜାରେ ବି ପତ୍ରରେ ଇଏ କରିଦେବି। କଲର୍ କେତେ ଭଲ ଆସୁଛି ଦେଖନ୍ତୁ ଯେମିତି ଦୋକାନ ଛୋଲେ ଭଳିଆ। ଟିକେ ଗରମ ମସଲା ଦେଇଦେଉଛି। ଛୋଲେ ମସଲା ତ ନାହିଁ। ଏଇଟା ହେଇଗଲେ ଗ୍ୟାସ୍ ବନ୍ଦ କରିଦେବି। 15-20 ମିନିଟ୍ ପରେ ଟାଇମ୍ ହେଇନି ଏ ସାଙ୍ଗେ ସାଙ୍ଗେ ଗରମ ଗରମ ପୁରୀ ହେବ ପୁରୀ କରିଦେବି ଖାଇଦେବୁ।
ତା ବନ୍ଦ କରିଦେଉଛୁ ଏବେ ହେଇଗଲା ଦେଖନ୍ତୁ ଛୋଲାଟା ଉଠେଇ ଦେଇକିନି କଡ଼େଇଟା ବସେଇ ଦେଉଛି ତେଲଟା ଦେଇଦେଉଛି କଡ଼େଇଟା ଗରମ ହେଇଗଲା ମୁଁ ଅଟାରେ କରିଦଳିଛି ମଇଦା କରିନି ମଇଦା ଥିଲା ଅଟାରେ ବୋଲେ ଅଟା କଲେ ଇଏ ଦେହ ପାଇଁ ଭଲ ମଇଦାରେ ଆଉ କେଉଁଦିନ କରିଦେବି ମାମା ନା ଆସିଲା ବେଲି ଦେଉନୁ କି କମେଇ ଦେଉଛି ତେଲ ଗରମ ହୋଇଛି କି ନାହିଁ ଟିକେ ଦେଖବା ପାଣି ତେଲଟା ଗରମ ହେଲା ଦେଇଦେଉଛି ଝିଅ କରିଛି ପୁରା ଗୋଲ ଆମ ଝିଅଟା ବଢ଼ିଆ ଗୋଲ ଗୋଲ ରୋଟି କରୁଛି ଲକଡାଉନରେ ବସିକିନି ଯାହା ଟିକେ ରୁଟି କରିବା ଶିଖିଗଲା ଅଟା ପତିଲାରେ ରଖିଦେଉଛି ଅଟା ଦଳା ପତିଲାରେ ଦେଖନ୍ତୁ ପୁରା ଗୋଲ ଗୋଲ ହେଉଛି ଆଉ ବଢ଼ିଆ ଭିତରେ ବଲ୍ ଭଳିଆ ବି ଫୁଲି ଯାଉଛି ଦେଖନ୍ତୁ ପୁରା ବଲ୍ ଭଳିଆ ହେଉଛି ଟିକେ ତାତିଗଲା ଚଳିବ ଚଳେଇଲେ ସବୁ ଚଳିବ ଘରେ ତ ଖାଉଛୁ କାହାକୁ ବାହାର ଲୋକଙ୍କୁ ଦିଆହେଉଛି ବେଶୀ ତାତି ନାହିଁ ଏଇଟା ଦେଖନ୍ତୁ ପୁରା ଗୋଲ ହେଇଛି ପୁରା ମଣ୍ଡା ପିଠା ବଲ୍ ପୁଅ ଝିଅଙ୍କର ଡିମାଣ୍ଡ ମମି ଛୋଲେ କରୁଛ ପୁରୀଟା କରିଦିଅ ମଇଦା ଠାରୁ ଅଟାଟା ଭଲ ଝିଅ ବେଲୁଛି ଦେଖନ୍ତୁ ବେଲି ଦେଲେ ମୋର ଟିକେ ଶୀଘ୍ର ମୁଁ କରିଦେବି କେମିତି ସରିଲା ମାନେ ଗ୍ୟାସ ପାଖରୁ ମଣିଷ ଛୁଟି ଦେଖନ୍ତୁ ବାଢି ଦେଉଛି ଆଉ ଗୋଟେ ଟ୍ରେ ନେଇ ଆସ ଡିନରରେ ଆଜି ଏଇଟା ହେଇଛି ଏଇଟା ଦେଇଦେଉଛି ପୁଅକୁ ଆଗ ଦେଇଦେଉଛି ପୁଅ ପାଇଁ ବାଡ଼ି ଦେଇକିନି ଝିଅ ପାଇଁ ବାଡ଼ୁଛି ଝିଅ ପାଇଁ ଦେଇଦେଲି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଶେୟାର ସବସ୍କ୍ରାଇବ୍ କରିବେ ପ୍ଲିଜ୍ ରହିଲି ବାଏ ନମସ୍କାର